ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦି ଦିନ ହବ ଟିକେ ଖରା ହେଇଛି ଯୁଗୁରୁ ଟିକେ ଆରାମ ସେ ଆସି ହଉଛି। ନା ଏଇ ଘାସ ଯେ ବଣୁଣିଆ ହେଇଛି ଏଠି ଜୁକ ପ୍ରବଳ। ଜୁକ ଜାଣିଛନ୍ତି? ଜୁକ ଜାଣିନାହାନ୍ତି କେବେ ତୁମକୁ ଜୁକ ଦେଖେଇଦେବି। ଆଜି ଖରା ହେଇଛି ଯୁଗୁରୁ ବାଡିରେ ପିଜୁଳି ତୋଳତେ ଆଇଛି। ଦେଖନ୍ତୁ ପିଜୁଳି ବାଟିରେ କେତେ ହେଇଛି। ଏକା ପାଖରେ ଦିଟା ଗଛ ହେଇଛି। ଏଟେ ଗୁଲ ପେଡା ଦେଖୁଛନ୍ତି। ଆ ଗୋଲ ସାଇଜ ପେଡା ଏଟା ଟିକେ ଡେଙ୍ଗାଳିଆ ପେଡା ଏପଟଟା। ଏଇଟା ଟିକେ ବଡ ହୁଏ ଏଟା ଟିକେ ଛୋଟ ହୁଏ। ଚଢିଗଲେ କେତେ ନଷ୍ଟ ହବ ପେଡା ଦେଖନ୍ତୁନି। ବାଡିରେ ସାଙ୍ଗେ ସାଙ୍ଗେ ତୋଳିକି ଖାଇବା ତା ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ନା। ତାକୁ ତ ପିଜୁଳି କୁହନ୍ତି ଆମର ଏପଟେ ପେଡା କୁହନ୍ତି। ଆଉ ଆପଣଙ୍କ ଆଡେ ତାକୁ କଣ କୁହନ୍ତି କମେଣ୍ଟରେ କହିବେ। ଲଙ୍କା ଲୁଣ ଭଲ ଲାଗେ ନୁହଁନ୍ତି। ଆପଣଙ୍କୁ ମୋ ବ୍ଲଗଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିଦେବେ। ରହୁଛି ଜୟ ଜଗନ୍ନାଥ।